ସୁଭଦ୍ରା ଯୋଜନା ଟଙ୍କା କଣ କଲୁ? ମୋ ଟଙ୍କା ମୁଁ ଯାହା କଲି ତମର କଣ କଲା? ଫାଲତୁ କଥାବାର୍ତ୍ତା କର ନା, ନହେଲେ ମୁହଁକୁ ବଚେଇଦେବି କହୁଛି। ଯାହା ତ ଗୁଡା ସିଧା ପେଟକୁ ପଳେଇବ। ଶଳା ବ୍ୟାଙ୍କ ଆଉ ଜନସେବା କେନ୍ଦ୍ରକୁ ଦୌଡିଥିଲି କଣ ମାଗଣାରେ? ଥାଉ ନା କି ମୋ ପାଟିଟା ଖରାପ ଜାଣିଛୁ ନା। ମୁଁ ଭଲରେ କହିଦଉଛି ଟଙ୍କା 500 ଦେଇଦେ, ମୁଁ ଟିକେ ମାଲ ଯାଇକି ପିଇବି। ନହେଲେ ଅନେଇଲୁ ଏମିତି ସୋଦା ଶୋଧିବି ସାଇ ପଡିଶା ଲୋକ ବି ଶୁଣିକି ଦୌଡିକି ପଳେଇବି। ଆଲୋ ଦବୁ ନା ନାହିଁ? ମତେ ଯେତେ ଶୋଧିଲେ ବି ମୁଁ ଦେବିନି। ନବେ ରଖିତା ତକିଆ କରିକି ମୁଣ୍ଡ ତଳେ ଦେଇକି ଶୋଇବୁ। ମୋ ଇଚ୍ଛା ମୁଁ ମୁଣ୍ଡ ତଳେ ଦେଇପାରେ, ନହେଲେ ଦେଇପାରେ। ହଁ ତୁ ଦେ। ଭୁଲ ତ ମୁଁ କରିଦେଇଛି। ତୋ ଭଳିଆ ମାଇକିନାର ସୁଭଦ୍ରା ଯୋଜନାରେ ଫର୍ମ ପକେଇବାର ନଥିଲା। ତାହେଲେ ପକଉଥିଲା କଣ ପାଇଁ ଭାବିନେ? ବୋଲି ଶଳା କେତେ ଆଶା କରିଥିଲି। ସୁଭଦ୍ରା ଯୋଜନା ଟଙ୍କା ଆସିଲେ ମାଇକିନାଠୁ ଟଙ୍କା 500 ନେଇ କାଉଣ୍ଟର ଆଡେ ଯାଇ ପେଟେ ମଦ ପିଇ ବୋଲି। ହେଲେ ଟଙ୍କା ସବୁ କଣ କଲୁ କହ? ଫେରିବାଲା ଆଇଥିଲା ଶାଢୀ ଚୁଡ଼ି କିଣିଦେଲି। ସରକାର ପଇସା ଦଉଛି ସେ ପଇସାରେ କିଛି ଉନ୍ନତି କରିବା ପାଇଁ, ଶାଢୀ ଚୁଡ଼ି କି ଘଡି ଚଢି କିଣିବା ପାଇଁ ନୁହଁ। ତମେ ଯୋଉ ମଝିରେ କାଳିଆ ଯୋଜନା ପଇସା ପାଇଥିଲ